ତ ସାଙ୍ଗମାନେ, ଆଜି ଆମେ ଶିଖିବା କି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆମେ କେମିତି ବ୍ୟାନର୍ ପ୍ରସ୍ତୁତ କରିବା, ସେ ପୁଣି ପିକ୍ସେଲ୍ ଲ୍ୟାବ୍ ଆପ୍ରେ। ପିକ୍ସେଲ୍ ଲ୍ୟାବ୍ ଆପଣ ୟାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତ ସେଇ ଆପ୍ରେ ମୁଁ ଆପଣଙ୍କୁ ଦେଖାଉଛି କି କେମିତି ଆମେ ବନେଇବା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବ୍ୟାନର୍। ତ ସାଙ୍ଗମାନେ, ସର୍ବପ୍ରଥମେ ଆପଣମାନେ ତଳେ ସବୁ ଦେଖିପାରୁଥିବେ, ବହୁତ ସାରା ଅପସନ୍ ରହିଛି, ବହୁତ ସାରା ଫଣ୍ଟର ଅପସନ୍ ରହିଛି ଏଠି। ତ ଫାଷ୍ଟ ଆମେ ଯେଉଁ ଲାଷ୍ଟ ବ୍ଲାଙ୍କ ଅଛି, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଆମେ ସିଲେକ୍ଟ କଲେ, ତାପରେ ଆମେ ନେଇଯିବା ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ଉପରେ ସିଲେକ୍ଟ କରି ତା'ର ସାଇଜ୍କୁ ଏଠି ଆମେ ବାଛି ନେବା। ତ ଆକ୍ଚୁଆଲି ଆମକୁ ଏଠି ଟୋଟାଲ୍ ବ୍ୟାକଗ୍ରାଉଣ୍ଡର ଆବଶ୍ୟକ ନାହିଁ। ଆପଣ ଗୋଟେ ଭାଗ ଗୋଟେ ଆପଣ ଆକୁ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ହ୍ୱାଇଟ୍ର, ଯେଉଁଟା ଆମେ ଏବେ ସିଲେକ୍ଟ କଲେ, ତାକୁ ଆପଣ ତିନି ଭାଗରେ ବିଭକ୍ତ କରିପାରିବେ। ଉପର ଆଉ ତଳଟାକୁ ଛାଡ଼ିଦେବେ, ଆଉ ମଝିରେ ଆପଣ ଯେକୌଣସି ବି କିଛି ଟେକ୍ସଟ ଲେଖିପାରିବେ, ଆଉ ତାକୁ ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ, କାରଣ ସେଇଟା ହିଁ ଆମକୁ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ରେ ହିଁ ଆମକୁ ଶୋ କରିବ। ତ ଯେମିତି ମୁଁ ଏଠି ଲେଖିନେଲି, ଆଉ ତାକୁ ତା'ର ଯେଉଁ ଫଣ୍ଟର ସାଇଜ୍ ତାକୁ ମୁଁ ସିଲେକ୍ଟ କରିନେଲି, ଆଉ ତାକୁ ଆପଣମାନେ ଏଠି ଦେଖିପାରୁଥିବେ। ଆକୁ ଏଠି ବିଭିନ୍ନ କଲର୍ ଆପଣ ଦେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ତାକୁ ଏଠି ଆପଣ ତା'ର ଆଉଟର୍ ଷ୍ଟ୍ରୋକ୍ ମଧ୍ୟ ଦେଇପାରିବେ, ତା'ର ଏଠି ସେଡ଼ୋ ଇଫେକ୍ଟ ଦେଇପାରିବେ। ତାକୁ ଏଇ ପ୍ରକାର ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତାକୁ ବିଭିନ୍ନ ଡିଜାଇନ୍ର ବନେଇ ପାରିବେ। ମୁଁ ଏଠି ଆପଣଙ୍କୁ ବହୁତ ସହଜରେ ଗୋଟେ ସିମ୍ପଲ୍ ବ୍ୟାନର୍ ବନେଇବା ଶିଖଉଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଆହୁରି ଭଲ, ଆହୁରି ବହୁତ ଆଟ୍ରାକ୍ଟିଭ୍ ବନେଇ ପାରିବେ। ତ ଏଠି ଯେମିତି ମୁଁ ସେଡ଼ୋ ନେଲି, ତାପରେ ରିଫ୍ଲେକ୍ସନ୍ ନେଲି, ଦେଖିପାରୁଥିବେ ଆପଣମାନେ। ଆଉ ଏବେ ଆମେ ତା'ର ବ୍ୟାକଗ୍ରାଉଣ୍ଡର କଲର୍ଟାକୁ ଚେଞ୍ଜ କରିଦେଲେ, ବ୍ୟାକଗ୍ରାଉଣ୍ଡ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ। ଏଠି ମୁଁ ଗ୍ରୀନ୍ ନେଇଛି। ତାକୁ ଆମେ ଏବେ ଟିକେ ବଡ଼ କଲେ, ଦେଖନ୍ତୁ, ଏଇଭଳିଆ ଆପଣ ଏଡ଼ିଟ୍ କରିପାରିବେ। ଆଉ ଏଠି ଆମେ ଗୋଟେ ଫଟୋ ସିଲେକ୍ଟ କରିବା। ମୁଁ ମେନଲି ୟୁଟ୍ୟୁବ୍ର ଲୋଗୋ ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ଏଡ଼ିଟ୍ କରିପାରିବେ। ଯେମିତି ମୁଁ କହିଲି, ବ୍ୟାକଗ୍ରାଉଣ୍ଡକୁ ତିନି ଭାଗରେ ବିଭକ୍ତ କରିବେ। ଉପର ଆଉ ତଳଟାକୁ ଛାଡ଼ି ଦେଇ ମଝିରେ ଆପଣ ଏଡ଼ିଟ୍ କରିବେ, କାରଣ ମଝିଟା ହିଁ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ରହିଛି ସେଠି ଆପଣଙ୍କୁ ଶୋ କରିବ। ତ ଏଇଭଳିଆ ଆପଣ ଯେଉଁ ଲୋଗୋ ଅଛି ତା'ର ଆଉଟର୍ ଷ୍ଟ୍ରୋକ୍ ଦେଇପାରିବେ, ସ୍ୟାଡ଼ୋ ଦେଇପାରିବେ। ଦେଖନ୍ତୁ, ତାକୁ ଆପଣ 3D ବନେଇ ପାରିବେ, 3D rotate କରିପାରିବେ। ଆପଣ ଆପଣଙ୍କ ଫଟୋ ମଧ୍ୟ ଏଠି ଦେଇପାରିବେ। ଏଇଭଳି ଭାବରେ ଆପଣ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଆମେ ଆକୁ ଲେଖାର ପଛପଟିକି ମଧ୍ୟ ନେଇପାରିବୁ। ଟୁ ବ୍ୟାକ୍ରେ କ୍ଲିକ୍ କଲେ ଏଇଟା ପଛକୁ ମଧ୍ୟ ପଳେଇବ। ଦେଖନ୍ତୁ, ଆପଣ ଟିକେ କମ୍ ସାଇଜ୍ର ନେଇପାରିବେ। ଆପଣ ପ୍ରଥମେ ଗୋଟେ ଟ୍ରାଏ କରି ଦେଖନ୍ତୁ ଚ୍ୟାନେଲ୍ର ବ୍ୟାନର୍ରେ ସେଟା ସମ୍ପୂର୍ଣ୍ଣ ଫିଟ୍ ହେଉଛି କି ନାହିଁ, ତାପରେ ଆପଣ ତାକୁ ଏଡ଼ିଟ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ 3D ଯେଉଁ ଲୋଗୋ ରହିଛି ତାକୁ କେମିତି 3D ବନାଉଛି। ଏଠି 3D ବନେଇବାର ଅପସନ୍ ମଧ୍ୟ ରହିଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବ୍ୟାନର୍ ପ୍ରସ୍ତୁତ କରିପାରିବେ। ବ୍ୟାନର୍ଟି ଆପଣଙ୍କର ଆଟ୍ରାକ୍ଟିଭ୍ ଦେଖାଗଲେ ଚ୍ୟାନେଲ୍ଟି ଆପଣଙ୍କର ବହୁତ ସୁନ୍ଦର ଦେଖାଯିବ। ଯିଏ ବି ଆପଣ ଆପଣଙ୍କ ଚ୍ୟାନେଲ୍କୁ ଭିଜିଟ୍ କରିବ, ଆପଣଙ୍କ ଚ୍ୟାନେଲ୍ର ବ୍ୟାନର୍ ତାକୁ ଭଲ ଦେଖାଯିବ। ତ ଆପଣ ଏଠି ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରି ଦେଖିପାରିବେ, କେଉଁଟା ଆପଣ ଭଲ ଲାଗୁଛି ସେଇଭଳିଆ ତାକୁ ଏଠି ସିଲେକ୍ଟ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଏଠି ଆମେ PNG format ଆଉ ଅଲ୍ଟ୍ରା ଏଚ୍ ଡିରେ ସେଭ୍ ତାକୁ କରିନେବା, ଆଉ ତାକୁ ଅପଲୋଡ଼ କରିବା।